ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା ସହ ଆଜିର ଏଇ ନୂଆ ବରଷରେ ନୂଆ ବ୍ଲଗ୍ଟିରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍ ଆମେ କରୁଥିଲୁ। ତ ରାତିର 12ଟା ବେଳେ, ମାନେ ନୂଆ ବରଷ ଦିନ ଆମେ ଟିକେ କେକ୍ କଟିଂ କରୁଥିଲୁ। ଆଉ କେକ୍ କଟିଂ କରି ଦୁଇ ଜଣ ଟିକେ ଏନ୍ଜୟ କରୁଥିଲୁ, ଗୋଟେ ଖୁସି ଆଉ କ'ଣ। ବହୁତ ଖୁସି ତ ଲାଗୁଥିଲା, ତା ସହିତ ଟିକେ ଟିକେ ଥଣ୍ଡା ବି ଲାଗୁଥିଲା। ଆଉ ରାତି 12ଟାରେ, ମାନେ ନ୍ୟୁ ଇୟର୍ ଦିନ କେକ୍ କଟିଂ କରିବାର ମଜା ହିଁ କିଛି ଅଲଗା ଲାଗୁଥିଲା। ଆଉ ଏମିତି ଆମେ ଟିକେ ଏନ୍ଜୟ କଲୁ। ତାପରେ ଭିଡ଼ିଓରେ ଦେଖନ୍ତୁ ମୁଁ ମର୍ଣ୍ଣିଂରେ ସବୁ କ'ଣ କ'ଣ କଲି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷଟିକୁ ଭଲସେ ଏନ୍ଜୟ କରନ୍ତୁ। ଆଉ ବହୁତ ଖୁସି ଲାଗୁଛି, ନୂଆ ବର୍ଷ ଆସିଛି। ତ ସମସ୍ତଙ୍କୁ ଭଗବାନଙ୍କ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ମନସ୍କାମନା ଏଇ 2023ରେ ମାନେ ପୁରା ହଉ। ସମସ୍ତେ ଯୋଉଟା ଚାହୁଁଛନ୍ତି ସେଇଟା ଆପଣ ସମସ୍ତଙ୍କୁ ମାନେ ମିଳିଯାଉ ଆଉ ସମସ୍ତଙ୍କର କାର୍ଯ୍ୟ ସକ୍ସେସଫୁଲ ହଉ। ଆଉ ମୁଁ ତ ଏବେ ଗାଧେଇକି ରେଡି ହେଇଯାଇଛି। ଏବେ ଟାଇମ୍ ହେଇଛି 10ଟା। ତ ପ୍ରଥମେ ପେଟ ପୂଜା କରିବା, ତାପରେ ମୁଁ ଆଜି ଦିନ ସାରା, ମାନେ ଏଇ ନୂଆ ବର୍ଷରେ କ'ଣ କ'ଣ କରୁଛି ଆପଣ ସବୁକୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି ମୁଁ କ'ଣ ଖାଉଛି ଫାଷ୍ଟ ନୂଆ ବର୍ଷରେ। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଆଜି ନୂଆ ବର୍ଷରେ ଖାଇବି ଗରମ ଗରମ ସିଙ୍ଗିଡ଼ା ଆଉ ଜିଲାପି। କାହାକୁ କାହାକୁ ଜିଲାପି ପସନ୍ଦ? ମୋତେ ମିଠା ବହୁତ ପସନ୍ଦ, ତ ଜିଲାପି ବି ବହୁତ ପସନ୍ଦ। ଆଉ ଜିଲାପିଟା ବହୁତ ମସ୍ତ ହେଇଛି, ପୁରା ଗଡ଼ଗଡ଼ିଆ, ପୁରା ଟେଷ୍ଟି। ଆଉ ତା ସହିତ ମୁଁ ସିଙ୍ଗଡ଼ା ସହିତ ଖାଇବି ଏଇଟା ଦହିର ଗୋଟେ ଚଟଣି। ତ ଚାଲନ୍ତୁ ଆଜି ଖାଇକି ଦିନର ଶୁରୁଆତ କରିବା, ମାନେ ନୂଆ ବର୍ଷର ଆରମ୍ଭ। ଆଗକୁ ତ ବହୁତ କିଛି ବାକି ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନା, ସିଙ୍ଗଡ଼ାଟା କେତେ ପୁରା ଖାସ୍ତା ହେଇଛି, ୱାଓ! ଟିକେ ଦହିବାଲା ଚଟଣି ନେଇଯିବା। ହଁ, ବହୁତ ଟେଷ୍ଟି ହେଇଛି। ତ ମୁଁ ବ୍ରେକଫାଷ୍ଟ କରିସାରେ ଆଗକୁ କ'ଣ କରୁଛି ଆପଣମାନଙ୍କୁ ସବୁକୁ ସେୟାର କରିବି। ନୂଆ ବର୍ଷରେ କିଛି ମିଠା ଖାଇଦେବା, ହେଲେ ସବୁଦିନ ମିଠା ଖାଇବା ପାଇଁ ମିଳିବ। ବଢିଆ ଲାଗୁଛି ଜଲେବିଟା। ତ ଏଇଠି ମୁଁ ଲଞ୍ଚର ପ୍ରିପାରେସନ୍ କରୁଥିଲି। ମାନେ ଆଜି ତ ନ୍ୟୁ ଇୟର୍, ତ କିଛି ତ ସ୍ପେଶାଲ ନିହାତି ହେବ ନା। ତ ସେଥିପାଇଁ ଏଇଠି ମୁଁ ପ୍ରିପାରେସନ୍ରେ ଲାଗି ପଡ଼ିଲି। ତ ଏଇଠି ମୋତେ ଟିକେ ଥଣ୍ଡା ଲାଗୁଥିଲା, ତ ଟିକେ ସ୍ୱେଟର୍ ପିନ୍ଧିଦେଲି। ସକାଳୁ ଗାଧେଇଥିଲି ନା, ଏପଟେ ଟିକେ ବହୁତ ଥଣ୍ଡା ଲାଗୁଛି। ଆଉ ପ୍ରଥମେ ତ ପିଆଜ ରସୁଣ ସବୁକୁ ମୁଁ ଛଡ଼େଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମଟନ୍ ଆଜି କରିବି, ନ୍ୟୁ ଇୟର୍ରେ ସ୍ପେଶାଲ ମଟନ୍। ଆଉ ମଟନ୍ର କାରି ଖାଇବୁ ଆଜି। ତ ମୋତେ ତ ଏତେ ମଟନ୍ ପସନ୍ଦ ନାହିଁ, ଫିର୍ ବି ଆଜି ନ୍ୟୁ ଇୟର୍ଟା ତ ମଟନ୍ କରୁଛୁ। ମଟନ୍ ପାଇଁ ମୁଁ ଏଇଠି ଦେଖନ୍ତୁ ଆଳୁକୁ ଟିକେ ଭଲସେ ଟିକେ ଫ୍ରାଏ କରିଦେଇଛି। ମଟନ୍ରେ ଆଳୁ ନିହାତି ପକାଇବେ, ନହେଲେ ଏତେ ଟେଷ୍ଟ ଲାଗେନି। ତ ଏଇଠି ଯେତେ ମୁଁ ଗୋଟା ମସଲା ସବୁ, ପ୍ରଥମ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୁଜୁରାତି ସବୁ ପକାଇ ଦେଇଛି, ଡାଳଚିନି, ସେଗୁଡ଼ା ଟିକେ ଫ୍ରାଏ ହେଇଗଲା ପରେ ଏଇଠି ମୁଁ ପିଆଜ ପକାଇ ନେଇଛି ତିନୋଟି, ଏମିତି ସରୁ ସରୁ କାଟିକି। ତ ପିଆଜ ଟିକେ ଭଲସେ ସିଝିଯିବ, ସେଥିପାଇଁ ମୁଁ ଏଇଠି ଟିକେ ଲୁଣ ପକାଇ ଦେଉଛି। ଆଉ ଏମିତି ପିଆଜକୁ ଟିକେ ଫ୍ରାଏ କରିନେବି। ଆଉ ଏଇଠି ଦେଖନ୍ତୁ, ପିଆଜ ମଧ୍ୟ ମୋର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ତାପରେ ମୁଁ ଏଇଠି ପିଆଜ ରସୁଣ ଅଦାର ପେଷ୍ଟ ପକାଇ ଦେଇଛି। ଆଉ ସବୁକୁ ଟିକେ ମସଲା କଷି ହେଲା ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବି, ମାନେ ମସଲାଟିକୁ ଟିକେ ଭଲସେ ଭାଜି ନେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ମଧ୍ୟ କାଟିକି ପକାଇ ଦେଉଛି। ଆଉ ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ଯେଉଁମାନେ ଜାଣିନାହାନ୍ତି, ଆଉ ମୁଁ ସେଇଠି ମଟନ୍ର ପ୍ରାୟ ରେସିପି ଦୁଇ ଥର କେତେ ଦେଇସାରିଛି ଭିଡ଼ିଓ। ଯେଉଁମାନେ ଇଚ୍ଛୁକ, ଆପଣମାନେ ମୋର କୁକିଂ ଚ୍ୟାନେଲ୍କୁ ଭିଜିଟ୍ କରିପାରନ୍ତି ସ୍ନେହାସ୍ କିଚେନ୍ରେ। ଆଉ ଏଇଠି ଯେତେ ମୁଁ ଗୁଣ୍ଡ ମସଲା ପକାଇ ଦେଉଛି। ଆଉ ରେସିପି ଦେଖେଇଲେ ତ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟରେ ଦେଖେଇ ଦେଉଛି। ଆଉ ତାପରେ ଏଇଠି ମୁଁ ମଟନ୍କୁ ଦେଖନ୍ତୁ, ମସଲା କଷି ହେଇସାରିଲା ପରେ ମଟନ୍କୁ ପକାଇ ଦେଉଛି। ଆଉ ଭଲସେ ଆଉ କିଛି ମାନେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇକି ମଟନ୍କୁ କଷି ନେବି। ମଟନ୍କୁ ମୁଁ ଏଇଠି 40ରୁ 50 ମିନିଟ୍ ପର୍ଯ୍ୟନ୍ତ କଷିଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଭରେଷ୍ଟର ମଟନ୍ ମସଲା ପାଉଡ଼ର ଦେଇଦେଇଛି। ତାପରେ ମୁଁ ଘୋଡ଼େଇକି ୟାକୁ ଏମିତି କଷି ନେବି କିଛି ସମୟ ପାଇଁ। ଆଉ ତାପରେ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୋର କଷା ମାନେ ହେଇଗଲାଣି। ତ ଏବେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁ ଆଉ 2ଟି କଞ୍ଚା ଲଙ୍କାକୁ ପକାଇଦେବି ଆଉ ଏମିତି ଟିକେ ଭଲସେ ମାନେ ଗୋଳେଇ ଦେବି। ଆଉ ତାପରେ ମୁଁ ସେଥିରେ ଟିକେ ମାନେ କଭର୍ କରିକି କିଛି ସମୟ କୁକ୍ କରିବି। ତାପରେ ଏବେ ମୁଁ ସେଥିରେ ଗରମ ପାଣି ଦେଇଦେବି। ତ ଏଇଠି ମୁଁ 1 ଗ୍ଲାସ୍ ପାଖାପାଖି ଗରମ ପାଣି ଦେଉଛି। ତାପରେ ମୋର ମାନେ ଗ୍ରେଭି ହିସାବରେ ମୁଁ ପାଣି ୟୁଜ୍ କରିବି। ଆଉ ଟିକେ ରକମ ମୁଁ ଏଇଠି ମଟନ୍ ମସଲା ଦେଇଦେଲି ଆଉ ହାଫ୍ ଚାମଚ ଲୁଣ ପକାଇଦେବି ଆଉ ଘୋଡ଼େଇ ଦେବି। ଆଉ ଆପଣମାନେ ସବୁ କ'ଣ କ'ଣ ମଟନ୍, ଚିକେନ୍ କ'ଣ ସବୁ ବନାଉଛନ୍ତି, ମାନେ ନୂଆ ବର୍ଷରେ କ'ଣ ସବୁ ବନେଇକି ଖାଇକି ଏନ୍ଜୟ କରୁଛନ୍ତି, ସବୁ ମୋତେ ଆପଣମାନେ ଜଣେଇବେ। ନୂଆ ବର୍ଷ ସମସ୍ତଙ୍କୁ ପୁରା ଖୁସି ଆସିଯାଉ ସମସ୍ତଙ୍କ ଲାଇଫରେ। ଆଉ ତ ସମସ୍ତେ ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ ଆଉ ଚେଷ୍ଟା କରନ୍ତୁ ଗରିବ ଦୁଃଖୀମାନଙ୍କୁ ଟିକେ ହେଲ୍ପ କରିବା ପାଇଁ। ଯିଏ ଯେତିକି ପାରିବେ ନିଜର କ୍ଷମତା ଅନୁସାରେ ସମସ୍ତଙ୍କୁ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ ଆଉ ଗରିବ ଦୁଃଖୀମାନଙ୍କୁ କିଛି ଦାନ କରନ୍ତୁ। ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି ସେମାନଙ୍କୁ ଯଦି ସକ୍ଷମ ହେଉଛି କିଛି ଖାଇବା ପାଇଁ ଦିଅନ୍ତୁ ନୂଆ ବର୍ଷରେ। ଆଉ ଦିନଟିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଲା ଭିତରେ ମୋର ମଟନ୍ କାରିଟି ପୁରା ଟକାଟକ ବନିକି ପୁରା ମଟନ୍ କାରି ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଏହାକୁ ଖାଇବୁ। ଆଉ ଆପଣମାନେ ସବୁ କୁଆଡ଼େ ପିକନିକ୍ ଯାଇଥିଲେ, କେଉଁଠି ସବୁ ଫିଷ୍ଟ କଲେ, କ'ଣ କ'ଣ ସବୁ କରିଥିଲେ, କେମିତି ଏନ୍ଜୟ କଲେ ଜଣେଇବେ। ଆଉ ଏଇଟା ଥିଲା ଆମର ଲଞ୍ଚ ସ୍ପେଶାଲ୍ ମଟନ୍ କାରିକୁ ଉଷୁନା ଭାତ। ଆଉ ତାପରେ ଏଇଟା ହେଉଛି ଇଭିନିଂ ଟାଇମ୍ର କିଛି ଭିଡ଼ିଓ, ମାନେ ରିଲ୍ ଆଉ କିଛି ଫଟୋ ସୁଟ୍ କରୁଥିଲୁ, ମାନେ 5ଟା 5:30 ଟାଇମ୍ରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ କେହି ନୂଆ ଦେଖୁଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲରୁ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ।